ଉଚ୍ଚାରଣ କରିବା ପୁରା ସିଧା 1 2 गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। तुमेव माता सपिता तुमेव बन्धु सखा तुमेव विद्या दयं तुमेव सर्वा मम देवदेव तुमेव सर्वा मम देवदेव तुमेव सर्वा मम देवदेव। ॐ भूर्भुवः स्वः तत्सवितुर्वरेण्यं भर्गदेवस्य धीमहि धियो यो न प्रचोदयात्। ବର୍ତ୍ତମାନ ପ୍ରଣାମ କରୁ। ଆଜ୍ଞା ସିଧା ଆଜ୍ଞା ଟିକେ ତାଳି ମାରିବା ଫାଷ୍ଟ। ନିଶ୍ୱାସ ନେବା ହାତ ପାଖରେ ନିଶ୍ୱାସ ଛାଡ଼ିବା ହାତ ବାହାରିବ ମନେ ହେଲା। ତାପରେ ଆମେ କ'ଣ କରିବା ହାତ ସେମିତି ନିଶ୍ୱାସ ନେଇକି ବୁଲିବା ନିଶ୍ୱାସ ଛାଡ଼ିକି ନିଶ୍ୱାସ ନେବା ପଛକୁ ନେବା ନିଶ୍ୱାସ ଛାଡ଼ି ଆଗକୁ ତାପରେ କ'ଣ କରିବା ବିପରୀତ ଏଇଟା ହେଉଛି କ୍ଲଚ୍ ୱାଇଜ୍ ଗୋଟେ ଆଣ୍ଟି କ୍ଲଚ୍ ବୁଝିପାରୁଛି। ବିପରୀତ ଫାଷ୍ଟ ଟିକେ ନିଶ୍ୱାସ ନେବ ନା ନାକ ମାଧ୍ୟମରେ ହାତ ଖୋଲିବା ନିଶ୍ୱାସ ନେବା ହାତକୁ ଆଣିବା ନିଶ୍ୱାସ ଛାଡ଼ିବା ହାତକୁ କ'ଣ କରୁଥିଲେ ନିଶ୍ୱାସ ନେଉଛନ୍ତି ନିଶ୍ୱାସ ନେବା ହାତକୁ ଆଣିବା ହାତ ଟିକେ ଲକ୍ କରିବା ହାତକୁ ରଖିବା ପଛରେ ହେଇଯିବ ବାମ ହାତ ଡାହାଣ ହାତକୁ ଧରିବ ଡାହାଣ ହାତ ବାମ ହାତ ପଛ ରଖିବା ହଁ ହଁ ଏମିତି ଲକ୍ ଏମିତି ହଁ ଇଏ ହାତ ଏମିତି କରିବା ନିଶ୍ୱାସ ନେଇକି ଟାଣିଦେବା ବେକ ବାଙ୍କିବା ମୋର ବେକ ବାଙ୍କୁଛି ମୋର ବେକ ବାଙ୍କୁଛି ରହିବା ନିଶ୍ୱାସ ଛାଡ଼ିବା ରହିବା
ନେଇକି ବୁଝିଲ ପ୍ରତ୍ୟେକ ଜିନିଷ ନିଶ୍ୱାସ ଉପରେ କାମ ଫୁଲ୍ ନିଶ୍ୱାସ ତାପରେ ଆମେ ବର୍ତ୍ତମାନ କରିବା ସମସ୍ତେ ପଦ୍ମାସନ ଯାହାର ନ ହେଇଛି ଅର୍ଦ୍ଧ ପଦ୍ମାସନ ବସ